Good morning, welcome back to my YouTube channel. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦ୍ୱିତୀୟ ବର୍ଷର ପ୍ରଥମ ୟୁନିଟ୍ ଶିକ୍ଷାବିତ୍ମାନଙ୍କର ଅବଦାନର ପ୍ରଥମ ପାଠ ମହାତ୍ମା ଗାନ୍ଧୀ ବିଷୟରେ ଆଜି ଆମେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ପାଠଟିକୁ ମୁଁ ତିନି ଭାଗରେ ବ୍ୟକ୍ତ କରିଦେଇଛି। ଗୋଟେ ହେଲା ତାଙ୍କର ଜୀବନୀ, ତାଙ୍କର ଜୀବନ ଦର୍ଶନ ଏବଂ ତାଙ୍କର ଶିକ୍ଷା ଦର୍ଶନ ବା ଏଜୁକେସନାଲ୍ ଫିଲୋସଫି। ତାଙ୍କର ଜୀବନୀ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମେ ଜାତିର ପିତା, ଜାତିର ଜନକ, ବାପୁଜୀ ବୋଲି କହୁଛୁ, ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପ୍ରକୃତରେ ଦେଖିବାକୁ ଗଲେ ଶିକ୍ଷାବିତ୍ମାନଙ୍କର ଅବଦାନର ଯେଉଁ ଏହି ପାଠଟି, ମହାତ୍ମା ଗାନ୍ଧୀ ତାଙ୍କର ଶିକ୍ଷା କ୍ଷେତ୍ର ଅବଦାନ କ'ଣ ଅଛି ଏବଂ ତାଙ୍କର ଜୀବନ ଦର୍ଶନ କ'ଣ ଥିଲା, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣର ବିଷୟ। କିନ୍ତୁ ତଥାପି ମୁଁ ତାଙ୍କ ଜୀବନୀ ସମ୍ପର୍କରେ କିଛି ଆଜି ମୁଁ କହୁଛି। ଗାନ୍ଧିଜୀଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ ବୋଲି ଆମେ କହିଥାଉ, କିନ୍ତୁ ତାଙ୍କର ପିତାଙ୍କର ପ୍ରକୃତ ନାମ ହେଉଛି କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ତାଙ୍କର ମାତାଙ୍କ ନାମ ପୁତୁଳିବାଇ। ପ୍ରକୃତରେ କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀଙ୍କର ଚତୁର୍ଥ ପତ୍ନୀ ହେଉଛନ୍ତି ପୁତୁଳିବାଇ। ପ୍ରଥମ ଦୁଇଟି ପତ୍ନୀ ଗୋଟେ ଝିଅ ସନ୍ତାନ ଦେବା ସମୟରେ ଅତ୍ୟନ୍ତ ଯୁବାବସ୍ଥାରେ ମୃତ୍ୟୁବରଣ କରିଥିଲେ। ତୃତୀୟ ପତ୍ନୀଙ୍କର କୌଣସି ସନ୍ତାନ ଜନ୍ମ ହୋଇନଥିଲା। ଚତୁର୍ଥ ପତ୍ନୀ ଥିଲେ ପୁତୁଳିବାଇ, ଯାହାଙ୍କର ସନ୍ତାନ ହେଉଛନ୍ତି ଗାନ୍ଧିଜୀ। ତ ଗାନ୍ଧିଜୀ ଗୁଜରାଟର କାଠିଆୱାଡ଼ା ସ୍ଥିତ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର 2 ତାରିଖରେ। ତାଙ୍କର ଜନ୍ମ ଏକ ହିନ୍ଦୁ ପରିବାର ତଥା ଗାନ୍ଧିଜୀଙ୍କର ପିତା ପିତା ପିତାମାତା ଏକ ହିନ୍ଦୁ ପରିବାରର ବଣିଆ ପରିବାର ଥିଲେ, ହିନ୍ଦୁ ଧର୍ମର ବଣିଆ ପରିବାର ଥିଲେ। କିନ୍ତୁ ତାଙ୍କର ମାତା ପୁତୁଳିବାଇ ବୈଷ୍ଣବ ଧର୍ମୀ ଥିଲେ। ତା ବୈଷ୍ଣବ ଧର୍ମକୁ ସେ ଅତ୍ୟନ୍ତ ମାନୁଥିଲେ। ସେ ଜୁନାଗଡ଼ର ଥିଲେ। ଗାନ୍ଧିଜୀଙ୍କର ପିତା ଓ ପିତାମହ ପୋରବନ୍ଦରଠାରେ ଦେୱାନ ଭାବରେ କାର୍ଯ୍ୟରତ ଥିଲେ। ଦେୱାନ ଅର୍ଥ ମନ୍ତ୍ରୀ, ଏବଂ ମହାତ୍ମା ଗାନ୍ଧୀଙ୍କର ପିତା ଚିଫ୍ ମିନିଷ୍ଟର ବା ମନ୍ତ୍ରୀମାନଙ୍କର ମୁଖ୍ୟ ଭାବରେ ସେଠାରେ କାର୍ଯ୍ୟରତ ଥିଲେ। ଏହି ମହାନୁଭବ, ଏହି ଗାନ୍ଧିଜୀ ଏକ ଯେଉଁ ମହାନ ଆତ୍ମା, ମହାତ୍ମା ଆଖ୍ୟା ପାଇଥିଲେ, ତାଙ୍କର ଜୀବନ 1869 ମସିହାରେ ଆରମ୍ଭ ହୋଇ ଶେଷ ହୋଇଥିଲା 1948 ମସିହା ଜାନୁଆରୀ 30 ତାରିଖ। ତାଙ୍କ ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଥିଲା 1948 ମସିହା ଜାନୁଆରୀ 30 ତାରିଖରେ। ସେ ଯେତେବେଳେ ବିରଳା ଭବନଠାରେ ସନ୍ଧ୍ୟା ପ୍ରାର୍ଥନା ସଭାରେ ଯୋଗଦାନ କରିଥିଲେ, ସେ ସମୟରେ ନାଥୁରାମ ଗଡ଼ସେ ନାମକ ଏକ ବ୍ୟକ୍ତିଙ୍କର ଗୁଲିରେ ସେ ପ୍ରାଣ ହରାଇଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଜୀବନ 1869ରୁ 1948 ମସିହା ପର୍ଯ୍ୟନ୍ତ ଅନେକ ଅନେକ ପରିବର୍ତ୍ତନ ହୋଇଥିଲା। ତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖାଦେଇଥିଲା। ପିଲାଦିନରେ ସେ ଜଣେ ଦୁର୍ବଳ ସ୍ୱାସ୍ଥ୍ୟ ଏବଂ ଲଜ୍ଜାଶାଳୀ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜୀବନରେ ଏଭଳି ଅନେକ ପରିବର୍ତ୍ତନ ଘଟିଛି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସାରା ବିଶ୍ୱର ତାଙ୍କୁ ଜନନାୟକ ଭାବେ ପରିଚିତ କରିପାରିଥିଲା। ସେ ନିଜର ଶିକ୍ଷା ଆରମ୍ଭ କରିଥିଲେ ରାଜକୋଟ ସ୍କୁଲରୁ। 9 ବର୍ଷରେ ପ୍ରଥମେ ତାଙ୍କର ନାମ ପଞ୍ଜୀକରଣ କରାଯାଇଥିଲା ରାଜକୋଟରେ। ହାଇସ୍କୁଲ ମଧ୍ୟ ସେ ରାଜକୋଟ ଠାରେ ସମାପ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅହମ୍ମଦାବାଦ କଲେଜରେ ସେ ନିଜର ଗ୍ରାଜୁଏସନ୍ ସମାପ୍ତ କରିଥିଲେ 1887 ମସିହାରେ। ଗ୍ରାଜୁଏସନ୍ ସରିବା ପରେ 1887 ମସିହାରେ ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୋଇ ମହାତ୍ମା ଗାନ୍ଧୀ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ୟୁନିଭର୍ସିଟି ଅଫ୍ ଲଣ୍ଡନ ଠାରୁ ସେ ଓକିଲାତି ଡିଗ୍ରୀ ହାସଲ କରିଥିଲେ। ଓକିଲାତି ଡିଗ୍ରୀ ହାସଲ କରିସାରିଲା ପରେ 1891ରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତକୁ ପ୍ରତ୍ୟାବର୍ତ୍ତନ କଲା ପରେ ପ୍ରଥମେ ସେ ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ବମ୍ବେଠାରେ ଓକିଲାତି ବ୍ୟବସାୟ ପରେ ନିଜର ବ୍ୟବସାୟକୁ ରାଜକୋଟକୁ ସେ ସ୍ଥାନାନ୍ତରିତ କରିଥିଲେ। ରାଜକୋଟକୁ ସ୍ଥାନାନ୍ତରିତ କଲା ପରେ ରାଜକୋଟରେ ସେ ଓକିଲାତି ବ୍ୟବସାୟ କଲା ସମୟରେ ଏକ ମୁସଲମାନ ବ୍ୟକ୍ତିଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ସାଉଥ ଆଫ୍ରିକା ଯାତ୍ରା କରିଥିଲେ। ସାଉଥ ଆଫ୍ରିକା ଯାତ୍ରା ବା ଦକ୍ଷିଣ ଆଫ୍ରିକା ଯାତ୍ରା କଲା ସମୟରେ ତାଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା, ଯାହାକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ମୁଁ ଗାନ୍ଧିଜୀଙ୍କର ଜୀବନୀର ଆଉ ଗୋଟିଏ ବିଶିଷ୍ଟ ଦିଗ ତାଙ୍କର ବିବାହ ସମ୍ପର୍କରେ ବର୍ତ୍ତମାନ କହିବି। ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ, ଯାଙ୍କର ପ୍ରକୃତ ନାମ ହେଉଛି କସ୍ତୁରବାଇ ବୋଲି କୁହାଯାଏ। ତାଙ୍କର ପ୍ରକୃତ ନାମ କସ୍ତୁରବାଇ ମକରଞ୍ଜ କାପାଡ଼ିଆ ଅଟେ। ସେ 1883 ମସିହା ମେ ମାସରେ ବିବାହ କରିଥିଲେ। ତାଙ୍କର ତାଙ୍କର ପ୍ରଥମ ସନ୍ତାନ କିଛି ଦିନ ପରେ, ଜନ୍ମ ହେବାର କିଛି ଦିନ ପରେ ମୃତ୍ୟୁବରଣ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆହୁରି ଚାରିଗୋଟି ପୁତ୍ର ସନ୍ତାନ ଜାତ ହୋଇଥିଲେ। ପ୍ରଥମ ପୁତ୍ର ସନ୍ତାନ 1888 ମସିହାରେ ଜାତ ହୋଇଥିଲା, ଯାହାଙ୍କର ନାମ ହେଲା ହରିଲାଲ। ପରବର୍ତ୍ତୀ 1892 ମସିହାରେ ମଣିଲାଲ, ପରବର୍ତ୍ତୀ 1897 ମସିହାରେ ରାମଦାସ ଏବଂ ଚତୁର୍ଥ ସନ୍ତାନ 1900 ମସିହାରେ, ଯାହାଙ୍କର ନାମ ଥିଲା ଦେବଦାସ। ଏହା ଥିଲା ଗାନ୍ଧିଜୀଙ୍କର ଜୀବନୀ। ତ ଗାନ୍ଧିଜୀଙ୍କର ଜୀବନୀ ପରେ ତାଙ୍କର ଜୀବନରେ ଆଉ କ'ଣ ସବୁ ପରିବର୍ତ୍ତନ ଘଟିଥିଲା, ଯାହାକି ତାଙ୍କ ଜୀବନକୁ ଏକ ନୂତନ ଦିଗ ଦେଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ଆମେ ତାଙ୍କ ଜୀବନ ଦର୍ଶନ ବୋଲି କହିଥାଉ। ତ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।